ଇଲେକ୍ଟ୍ରିସିଟି ପକ୍ଷରୁ 120 ମିଲିୟନ୍ ଡଲାରର ବଣ୍ଡ ବାଇବ୍ୟାକ୍ ପାଇଁ କ୍ୟାସ୍ ଟେଣ୍ଡର ଘୋଷଣା। ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍ 2030ରେ ଦେବାକୁ ଥିବା 1000 ମିଲିୟନ୍ ସୁରକ୍ଷିତ ନୋଟ୍ସ ପାଇଁ ଏହି ଘୋଷଣା କରିଛି। ଏହାର ଉଦ୍ଦେଶ୍ୟ କମ୍ପାନୀର ଦୃଢ଼ ଆର୍ଥିକ ସ୍ଥିତି ଏବଂ ପାରଦର୍ଶିତାକୁ ପ୍ରଦର୍ଶନ କରିବା। ଏହି ବାଇବ୍ୟାକ୍ ବର୍ତ୍ତମାନର ଅସ୍ଥିର ବଜାର ସ୍ଥିତି ଏବଂ ଲାଭରେ ସ୍ଥିରତା ଆଣିବ। ଏହାସହ ନିବେଶକଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବ। କମ୍ପାନୀର ଆର୍ଥିକ ସ୍ଥିତିକୁ ଦେଖି ସମୟ ସମୟରେ ବଣ୍ଡ ମ୍ୟାଚୁରିଟି ହେବା ପର୍ଯ୍ୟନ୍ତ ଏହା କାର୍ଯ୍ୟ କରିବ ଆଦାନୀ ଇଲେକ୍ଟ୍ରିସିଟି। ଆଦାନୀ ଇଲେକ୍ଟ୍ରିସିଟି ହେଉଛି ମୁମ୍ବାଇର ପ୍ରଥମ ଏବଂ ଲୋକଙ୍କ ପ୍ରଥମ ପସନ୍ଦରେ ଥିବା ପାୱାର ୟୁଟିଲିଟି କମ୍ପାନୀ, ଯାହାକି ଦେଶରେ 1 ନମ୍ବର। ଏହା 12 ମିଲିୟନ୍ ଉପଭୋକ୍ତାଙ୍କୁ ସେବା ଯୋଗାଉଥିବା ବେଳେ ମୁମ୍ବାଇର 2000 ମେଗାୱାଟ୍ ବିଜୁଳି ଆବଶ୍ୟକତା ପୂରଣ କରୁଛି। ଆଦାନୀ ଇଲେକ୍ଟ୍ରିସିଟି ଏହାର ଉପଭୋକ୍ତା ଏବଂ ନିବେଶକଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା ଉଦ୍ଦେଶ୍ୟରେ ରିନ୍ୟୁଏବଲ୍ ଉତ୍ସରୁ ବିଜୁଳି ସଂରକ୍ଷଣ ଅନୁପାତ ବୃଦ୍ଧି କରିଛି, ଯାହା 2019ରେ 3% ରହିଥିଲା, ବର୍ତ୍ତମାନ ତାହା 30% ରହିଛି। 2027 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହା 60% କରିବାକୁ ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍ ଲକ୍ଷ୍ୟ ରଖିଛି। ଏହାସହ ଗ୍ରୀନ୍ ହାଉସ୍ ଗ୍ୟାସ୍ ପ୍ରଦୂଷଣ 2019 ତୁଳନାରେ 38% କମ୍ ହୋଇଛି। ଏହି ଟେଣ୍ଡର ସମ୍ପୂର୍ଣ୍ଣ ଭାବେ ବଳକା କ୍ୟାସ୍ ଏବଂ ଇଣ୍ଟରନାଲ୍ ଆକ୍ୟୁରାଲ୍ସ ଜରିଆରେ ଫଣ୍ଡିଂ କରାଯିବ। ଏହି ବାଇବ୍ୟାକ୍ ପ୍ରୋଗ୍ରାମ୍ ନିବେଶକଙ୍କ ମଧ୍ୟରେ ଏକ ଆତ୍ମବିଶ୍ୱାସ ସୃଷ୍ଟି କରିବ। ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍ ହେଉଛି ଆଦାନୀ ଗ୍ରୁପ୍ର ଏକ ଅଂଶୀଦାର କମ୍ପାନୀ। ଏହା ଖୁଚୁରା ବିଦ୍ୟୁତ୍ ବିକ୍ରି ଉପରେ କାମ କରୁଛି। ଆଦାନୀ ଇଲେକ୍ଟ୍ରିସିଟି ଦେଶରେ ସବୁଠୁ ବଡ଼ ଏବଂ ଦକ୍ଷ ବିଜୁଳି ବିତରଣ ନେଟୱାର୍କ ସ୍ଥାପନ କରିପାରିଛି। ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଏବଂ ଏହାର ଆଖପାଖର 400 ବର୍ଗ କିଲୋମିଟର ଅଞ୍ଚଳରେ ପାଖାପାଖି 12 ମିଲିୟନ୍ ଉପଭୋକ୍ତାଙ୍କୁ ସେବା ଯୋଗାଇ ଆସୁଥିବା ବେଳେ 2000 ମେଗାୱାଟ୍ ବିଜୁଳି ଆବଶ୍ୟକତା ପୂରଣ କରୁଛି, ଯାହାକି ଦେଶରେ ସର୍ବାଧିକ। ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍ ହେଉଛି ଆଦାନୀ ଗ୍ରୁପ୍ର ଅଂଶୀଦାର କମ୍ପାନୀ। ଦେଶର ଶକ୍ତି କ୍ଷେତ୍ରରେ ଏକ ପ୍ରତିଷ୍ଠିତ କମ୍ପାନୀ, ଏହା ପାୱାର ଟ୍ରାନ୍ସମିଶନ, ଡିଷ୍ଟ୍ରିବ୍ୟୁସନ୍, ସ୍ମାର୍ଟ ମିଟରିଂ ଏବଂ କୁଲିଂ ସଲ୍ୟୁସନ୍ ଯୋଗାଇ ଆସୁଛି। ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍ ହେଉଛି ଦେଶର ସବୁଠୁ ବଡ଼ ଘରୋଇ ପାୱାର ଟ୍ରାନ୍ସମିଶନ୍ କମ୍ପାନୀ। ଏହାର ଉପସ୍ଥିତି ଦେଶର 16 ରାଜ୍ୟରେ ରହିଛି, ଯାହାର ଟ୍ରାନ୍ସମିଶନ୍ ନେଟୱାର୍କ କ୍ଷମତା 19800 ସର୍କିଟ୍ କିଲୋମିଟର ରହିଥିବା ବେଳେ 53000 ମେଗାଭୋଲ୍ଟ ଆମ୍ପିୟର ଟ୍ରାନ୍ସଫର୍ମେସନ୍ କ୍ଷମତା ରହିଛି। କେବଳ ମୁମ୍ବାଇ ମେଟ୍ରୋପଲିଟାନ୍ରେ ଏହାର 12 ମିଲିୟନ୍ ଉପଭୋକ୍ତା ରହିଥିବା ବେଳେ ଏହାର ମୁନ୍ଦ୍ରା ଏସିଜେଡ୍ର ଇଣ୍ଡଷ୍ଟ୍ରିଆଲ ହବ୍ରେ ଏକାଧିକ ଗ୍ରାହକ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।